ଆଲୋ ବୋଉ, ଏମିତି ସେମିତି ପତ୍ର ନୁହଁଲୋ, ଏ କ'ଣ କହିଲୁ? ପ୍ରେମପତ୍ର। ଆମେ ପାଠ ପଢିଆ ବାହାନାରେ ବସିକି ପ୍ରେମପତ୍ର ଲେଖୁଛୁ। ତୁ ଦଉଛି ରାଜା ଦଉଛି, ସେଇ ବାଡି ଏଇନା ଆଣିକି ଯଦି ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ପିଟି ଦେଇ ନ ଯିବି ମତେ କହିବୁ। ବୋଉ, ଏ ପ୍ରେମପତ୍ରକୁ ମୁଁ କାହିଁ ଲେଖିବି ଯେ? ମୁଁ କ'ଣ କାମ ଧନ୍ଦା ନାହିଁ ନା କ'ଣ? ତାହେଲେ କିଏ ଲେଖିଛି ବା? ସେଇ କଥା ତ କହୁଛି, ଭାବେ ଟିକେ ଭାବେ। ମୁଁ ତ ଛୋଟ ଛୁଆ ନା, ମୁଁ ତ ପ୍ରେମପତ୍ର ଲେଖିବିନି। ଆଉ ଜେଜେମା ତ ବୁଢୀ, ସେ ବି ତ ଲେଖିବନି ନା। ଆଉ ତୁ ଆଉ ବାକି କିଏ ରହିଲା? ଆଉ ବାକି ତ ତୋ ବାପା ରହିଲା। ହଁ, ଏବେ ଠିକ ଧରିଲୁ, ଜାଣିପାରିଲୁ ଟି? ଆଚ୍ଛା, ଏ ଲୋକର ମନ ମୋ ପ୍ରତି ଛାଡିକି ଆଉ କୋଉ ଡାହାଣୀ ପଛରେ ପଡିଲାଣି? ଡାହାଣୀ ନୁହଁଲୋ, ନାଗୁଣୀ। ମୁଁ ନାଗକୁ ସବୁଦିନ କ୍ଷୀର ଦେଇକି ରଖିବି, ଆଉ ମୋ ନାଗ ଯାଇକି ବାହାର ନାଗୁଣୀ ମାନଙ୍କ ସାଥିରେ ଦାରେ ହବ? ଛାଡ଼ିବିନି ତାଙ୍କୁ। अभी तो मजा आएगा रे वीरू। କୁଆଡେ ଗଲ? ଡାକିଲେ ଶୁଭୁନି? କୁଆଡେ ଗଲ ଯେ? ଡାକିଲେ ଶୁଭୁନି? ମରିଗଲ ନା କ'ଣ ବା? କୁଆଡେ ଗଲ? ଏମିତିରେ ଶୁଣିବେନି, ଆଙ୍କ ଖବର